ଆଜି ପୁଣି ଆଉ ଗୋଟିଏ ନୂତନ ଗଳ୍ପର ଶୀର୍ଷକ ଶ୍ରାବଣୀ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଘରେ ଜନ୍ମ ନେଲା ଝିଅ। ଝିଅର ନାଁ ଶ୍ରାବଣୀ। ଶ୍ରାବଣ ମାସର ବର୍ଷା ପରର ଶୀତଳତା ପରି ଶ୍ରାବଣୀର ଚେହେରା ଗୋଟିଏ ଚାଉଳରେ ଗଢ଼ା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରାବଣର ବର୍ଷା ପରେ ମହାଦେବ ଯେପରି ଶୀତଳିତ ହୁଅନ୍ତି, ସେହିପରି ଶ୍ରାବଣୀ ତାର ପାଠପଢ଼ାରେ ସଭିଙ୍କଠାରୁ ପ୍ରଶଂସା ପାଉଥିଲା। ନାଁ ଯେପରି ତାର କାମ ମଧ୍ୟ ସେହିପରି ଥିଲା। ବୟସ ବଢ଼ିବା ସହିତ ଶ୍ରାବଣୀର ଶରୀର ପରିପକ୍ୱ ହେବାକୁ ଲାଗିଲା। ଯୌବନର ଆୟତ୍ତରେ ଆସି ତାକୁ ଭଲ ପାଇବାକୁ ଲାଗିଲା ସତ୍ୟ ଓ ଶ୍ରାବଣୀ ଦୁହେଁ ପଡ଼ୋଶୀ, କିନ୍ତୁ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ହଠାତ୍ ଦିନେ ଦୁହେଁ ଏକା ସାଙ୍ଗରେ ଘରୁ ବାହାରିଲେ। ସୁନସାନ୍ ରାସ୍ତା ପଡ଼ିଥାଏ। ଶ୍ରାବଣର ବର୍ଷାରେ କାହିଁକି ଅବା କିଏ ଘରୁ ବାହାରିବ? ଏହି ସମୟରେ ସତ୍ୟ ଶ୍ରାବଣୀକୁ ପ୍ରେମ ନିବେଦନ ଜଣାଇଲା। ଶ୍ରାବଣୀ କିଛି ନ କହି ଚାଲିଗଲା। ଶ୍ରାବଣୀ ଏବେ 18 ବର୍ଷର ଯୁବତୀ। ଯୁବତୀର ଯୌବନ ସମୟରେ ସେ ଏବେ ନୂଆ ପାଦ ଥାପିଥିଲା। ଏବେ ପୁଣି ସତ୍ୟର ପ୍ରେମ ନିବେଦନ। କ'ଣ କରିବ ସେ କିଛି ବୁଝିପାରୁନଥିଲା। ବହୁ ଚିନ୍ତା କରିବା ପରେ ଶ୍ରାବଣୀ ନିଷ୍ପତ୍ତି ନେଲା, ସତ୍ୟ ସହିତ ପ୍ରେମର ବାଟରେ ଆଗକୁ ବଢ଼ିବ। ଏହିପରି କିଛି ଦିନ ଗଲା ପରେ ଶ୍ରାବଣୀ ଓ ସତ୍ୟ ଦୁହେଁ ନିଜ ପ୍ରେମକୁ ବିବାହର ରୂପ ଦେବାକୁ ଚାହିଁଲେ। ଶ୍ରାବଣୀ ସାହସ ବାନ୍ଧି ବାପା ବୋଉଙ୍କୁ କହିଲା, କିନ୍ତୁ ଘରେ କାହାରି ସମ୍ମତି ପାଇଲା ନାହିଁ। କାରଣ ସତ୍ୟ ଗୋଟେ ବେରୋଜଗାର ଓ ବାପା ମା ଛେଉଣ୍ଡ ପିଲା। ଶ୍ରାବଣୀ ଥିଲା ସେ ଘରର ଏକମାତ୍ର ଅଲିଅଳି ଝିଅ। ତେଣୁ ତା ବାପା ମା ତା ପାଇଁ ଭଲ ବରପାତ୍ର ଖୋଜୁଥିଲେ। ଘରଲୋକଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ସତ୍ୟ ଓ ଶ୍ରାବଣୀ ଅମାବାସ୍ୟାର ଅନ୍ଧାର ରାତିରେ ଘର ଛାଡ଼ି ଚାଲିଗଲେ ବହୁ ଦୂରକୁ। ଦୁହେଁ ମିଶି ଆରମ୍ଭ କଲେ ଏକ ନୂଆ ଦୁନିଆ, ଯେଉଁଥିରେ ନଥିଲା ବଡ଼ ମହଲ, ଧନ ଦୌଲତ, କିନ୍ତୁ ଥିଲା ଅସୀମ ପ୍ରେମ ଓ ଖୁସି ଆନନ୍ଦ। ଆଉ ସେ ଖୁସି ଓ ଆନନ୍ଦ ହେଉଛନ୍ତି ସତ୍ୟ ଓ ଶ୍ରାବଣୀଙ୍କର ଦୁଇ ସନ୍ତାନ।